ଆଗାମୀ 3 ମାସ ପର୍ଯ୍ୟନ୍ତ ଆଉ ବଜାରରେ ମିଳିବନି ସମୁଦ୍ର ମାଛ, ଯେହେତୁ ଲକଡାଉନ ପାଇଁ ବର୍ତ୍ତମାନ ଏବେ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ବୋଟ୍ ଗୁଡ଼ିକ ଯାଉନାହିଁ। ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ଅଛୁ ବାଲେଶ୍ୱରର ବଳରାମ ଗଡ଼ି ଫିସିଂ ଜେଟିରେ, ଯେଉଁଠିକି ପାଖାପାଖି 100ରୁ ଉର୍ଦ୍ଧ ବୋଟ୍ ଯେଉଁଠି ଅଟକି ରହିଛି। ଯେହେତୁ କଟକଣା କରାଯାଇଛି, ଲକଡାଉନ୍ ଜାରି ରହିଛି, ଲକଡାଉନରେ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ କୌଣସି ମଧ୍ୟ ବୋଟ୍ ଗୁଡ଼ିକୁ ଛଡ଼ାଯାଉନାହିଁ। କହିବାକୁ ଗଲେ ବର୍ତ୍ତମାନ ଯେଉଁ ରହିଛି ଏପ୍ରିଲ 15ରୁ ଜୁନ୍ ପର୍ଯ୍ୟନ୍ତ ମାଛ ମାରିବା ପାଇଁ କଟକଣା ରହିଥିଲା ସମୁଦ୍ରକୁ ଯିବା ପାଇଁ ବୋଟ୍ ଗୁଡ଼ିକୁ, କିନ୍ତୁ ତା ପୂର୍ବରୁ ମାସେ ଆଗରୁ ବର୍ତ୍ତମାନ ବୋଟ୍ ଗୁଡ଼ିକ ଅଟକି ରହିଛି। ଆଗକୁ ଏଇଭଳି ପରିସ୍ଥିତି ଯାହାକି ଦେଖିବାକୁ ମିଳୁଛି, ଆଗକୁ ବଜାରରେ ଆଉ ସମୁଦ୍ର ମାଛ ଦେଖିବାକୁ ଏକ ପ୍ରକାର ସ୍ୱପ୍ନ ହୋଇଯିବ। 3 ମାସ ଧରି ଆଉ ମାଛର ଅଭାବ ରହିବ, ତ ବର୍ତ୍ତମାନ କ'ଣ ରହିବ ଅସୁବିଧା ହେଉଛି କେତେ, ବର୍ତ୍ତମାନ ଯେହେତୁ ଲକଡାଉନ ଲାଗି ବର୍ତ୍ତମାନ ବୋଟ୍ ଗୁଡ଼ିକ ଆଉ ଯାଇପାରୁନାହିଁ। ମାସେ ଆଗରୁ ଯେହେତୁ ବ୍ରିଡିଂ ପାଇଁ ସମୁଦ୍ରକୁ 2 ମାସ ପାଇଁ କଟକଣା ଜାରି ରହିଥିଲା, ସମୁଦ୍ରକୁ ଯାଉନଥିଲା ବୋଟ୍, କିନ୍ତୁ ତା ପୂର୍ବରୁ ଲକଡାଉନ ପାଇଁ ମାସେ ପୂର୍ବରୁ ମଧ୍ୟ ବୋଟ୍ ଆଉ ଯାଇପାରୁନାହିଁ। ତ କ'ଣ ରହିଛି ସେ ନେଇ ବୋଟ୍ ମାଲିକମାନଙ୍କର ପ୍ରତିକ୍ରିୟା ନେବା, ଲେବର୍ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ବର୍ତ୍ତମାନ ଆପଣଙ୍କର ବୋଟ୍, ଯେଉଁ ବୋଟ୍ ଅଛି ଆପଣ ବୋଟ୍ ଉପରେ କାମ କରନ୍ତି, ଆପଣ ଯାହାକି ବୁଝନ୍ତି, ବର୍ତ୍ତମାନ କ'ଣ ଅସୁବିଧା ହେଉଛି ଯେହେତୁ ଲକଡାଉନ ପାଇଁ 1 ମାସ ଆଗରୁ ଆପଣଙ୍କର ବୋଟ୍ ବର୍ତ୍ତମାନ ବନ୍ଦ ରହିଛି ଆଉ ସମୁଦ୍ର ଭିତରକୁ ଯାଇପାରିବନି, ଅସୁବିଧା କ'ଣ ହେବ? ମାଛ ତ ମିଳିବନି, ଆଉ ଲକଡାଉନ ପାଇଁ ବୋଟ୍ ଫେରି ଆସିବାରୁ ବର୍ତ୍ତମାନ ଲେବର୍ କେହି ନାହାନ୍ତି କାମ କରିବା ପାଇଁ, ଆଉ ବୋଟ୍ ଲକଡାଉନ ପାଇଁ ଫେରି ଆସିବା ପରେ ଷ୍ଟାଫ୍ ମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଲେ, ମାଛ ବିକ୍ରି ହୋଇପାରିଲାନି, ମାଛ ବହୁତ ମାଛ ଫୋପଡ଼ା ହେଲା, ଆଉ ଷ୍ଟାଫ୍ ମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଆଉ ଷ୍ଟାଫ୍ ମାନଙ୍କର ବି ପଇସା ପତ୍ର ଠିକ୍ ପେମେଣ୍ଟ ବି କରିହେଲାନି, ବହୁତ ପ୍ରକାର ଅସୁବିଧା ଚାଲିଛି। ସରକାର ତ ବନ୍ଦ କରିଛନ୍ତି, ତାକୁ ସମର୍ଥନ କରାଯାଉଛି, ଯାହା ହେବ ଆଉ ଆଉ ମାଲିକମାନେ ବି ଆସିପାରୁନାହାନ୍ତି, ଯେହେତୁ ପାସ୍ ନାହିଁ, ଏପଟେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଈରେ ଭାସୁଛି, ସମୁଦ୍ରରେ ଭାସୁଛି, ମାଲିକମାନେ ଆସିବା ପାଇଁ ବି ଅସୁବିଧା ଆସିବି ପାରୁନାହାନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ ଗୋଟିଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେହେତୁ ଫିସିଂ ବ୍ରିଡିଂ ପାଇଁ ଆପଣଙ୍କର ବୋଟ୍ ଗୁଡ଼ିକୁ ସମୁଦ୍ର ଭିତରକୁ ଯିବା ପାଇଁ ଏକ ପ୍ରକାର କଟକଣା ରହିଥିଲା, କିନ୍ତୁ ଏବେ ମାସେ ପୂର୍ବରୁ ଆଉ ବୋଟ୍ ଯାଇପାରିବ ନାହିଁ ସମୁଦ୍ର ଭିତରକୁ, ଯେହେତୁ ଲକଡାଉନ ପାଇଁ ଏବେ ମାସେ ହେଲା ବୋଟ୍ ଅଟକି ରହିବ ଆପଣଙ୍କର ସମୁଦ୍ର ବେସ୍ରେ। ତ ଏପ୍ରିଲ 14ରୁ ଜୁନ୍ 14 ସରକାରଙ୍କର ବ୍ଲିଡ଼ିଂ ପାଇଁ କଟକଣା କରାଯାଇଛି, ସମୁଦ୍ରକୁ ଯିବ ନାହିଁ, କିନ୍ତୁ ଏ ବର୍ଷ 1 ମାସ ଆଗରୁ ବୋଟ୍ ବନ୍ଦ ହୋଇଗଲା, ସବୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଷ୍ଟାଫ୍ଠାରୁ ଆରମ୍ଭ କରି ମାଲିକ ସମସ୍ତଙ୍କର ଲସ୍ ଆଉ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ କି ସମୁଦ୍ର ଉପରେ ନିର୍ଭର କରି କିମ୍ବା ମାଛ ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ଆପଣ କ'ଣ କହିବେ, ଆପଣ ଏଠି କ'ଣ କରନ୍ତି ଆଉ ଏ ବେସ୍ରେ ଆଉ କ'ଣ କହିବେ, କେତେ ଅସୁବିଧା ହେବ ବର୍ତ୍ତମାନ ଆଗାମୀ 3 ମାସ ଧରି ଆଉ ବୋଟ୍ ଚାଲିବ ନାହିଁ ସମୁଦ୍ରରେ, ଆଉ ବୋଟ୍ ଯିବ ନାହିଁ, ଆପଣଙ୍କୁ କ'ଣ ଅସୁବିଧା ହେବ? ଆପଣଙ୍କୁ ଖାଇବା ପିଇବା ଚଳପ୍ରଚଳ ନେଇକି ଅସୁବିଧା ହେଉଛି, ଆଉ ପଇସା କେଉଁଠି କୌଣସି କିଛି ମିଳୁନି, ଆଉ ବାବୁମାନେ କିଛି ଦେଉନାହାନ୍ତି ଆଉ ଅପଡାଉନ୍ ପାଇଁ, ହେଉଛି ଯେ ଫିସିଂ ବାହାରିଲେ 1 ତାରିଖ ସୁଦ୍ଧା ଦେବେ, ଏହା ହାଲଚାଲ, ଆଉ କ'ଣ କରିବୁ, ସୁବିଧା ସୁବିଧା ପଡ଼ିଛି। ଆଉ ଏବେ 30 ତାରିଖ ଯାଏଁ ପୁଣି ଆଉ ଥରେ ଲକଡାଉନ ବଢ଼ିଯାଇଛି, ବନ୍ଦ ରହିବ 30 ତାରିଖ ବଢ଼ିଯାଇଛି, ବନ୍ଦ ରହିବ, ଆମେ ଚଳିବୁ ଘରକୁ, ଖାଇବୁ ଘରକୁ, ଅସୁବିଧା ବହୁତ ଅସୁବିଧାରେ ପଡ଼ିଲେ, କଟକଣାରେ ପଡ଼ିଲେ ଯାଇପାରୁନି ଘରକୁ, ବିଦେଶରୁ ଆସି ଖଟିତେ ଆସିକି ବାଲାମୁଣ୍ଡ ଛାଡ଼ିକି ଆଉ ଘରକୁ ଯାଇ ହେଉନି, ଅପଡାଉନ୍ରେ ଗାଡ଼ି ମଟର ନାହିଁ। ଆପଣ କ'ଣ କହିବେ, କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆପଣଙ୍କର ଜୀବନ ଜୀବିକା ଏଇ ବୋଟ୍ରେ କାମ କରି ହିଁ ଆପଣ ଚଳନ୍ତି, ବର୍ତ୍ତମାନ କ'ଣ ଅସୁବିଧା ହେବ ଯେହେତୁ ଲକଡାଉନ ପାଇଁ ଆଗୁଆ ମାସେ ଆଗରୁ ବୋଟ୍ ବନ୍ଦ ରହିଗଲା, ଆଉ ଅନ୍ୟପଟେ ଆଗକୁ ଯଦି ଦେଖିବା ଆହୁରି 2 ମାସ ରହିବ ଯେଉଁ କଟକଣା ପାଇଁ, ଆଉ ସମୁଦ୍ର ଭିତରକୁ ଯାଇପାରିବନି ବୋଟ୍, ଆଉ ଗୋଟେ ମାସ ଆହୁରି ଫିସିଂ ହୋଇଥାନ୍ତା, ଆଉ ଆମର ହେଲାନି, ଆଉ ଗୋଟେ ମାସ ଆମର କେଉଁଠୁ ଖାଇବ, ମାଲିକମାନେ ଗୋଟେ ମାସ ପଇସା ଦେବନି ଦେବନି, ଆଉ ଇଏ ତ ବନ୍ଦ ହେଲା, ଆହୁରି 3 ମାସ ଫେର ହେଇଯିବ, ଆମେ କେଉଁଠୁ ଖାଇବ, ସେ ବହୁତ ହଇରାଣ ପଡ଼ିଯାଇଛି, ଆଉ ଲକଡାଉନ ପାଇଁ ଆଉ ବହୁତ ହଇରାଣ ପଡ଼ିଛି। ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, କେତେ ଜଣ ଆପଣଙ୍କ ଉପରେ ନିର୍ଭର କରନ୍ତି? ଆମର ଆମ ପରିବାର 4ଟା ଝିଅ, 2ଟାକୁ ବାଦ ହେଲେ ଆଉ 2ଟା ଅଛନ୍ତି, ପାଠ ପଢ଼ିବାରେ ବହୁତ ଅସୁବିଧା, 4ଟା ଝିଅ ଆମର ବହୁତ ଅସୁବିଧା, ପାଠ ପଢ଼ିବାର ଆଉ ଇଏ କରିବାର ବହୁତ ଅସୁବିଧା ଚାଲିଛି, ଆଉ ବୋଟ୍ ଆଗରୁ ମାସେ ଆଗରୁ ବନ୍ଦ ହେଲା, ମାଲିକମାନେ କହିଲେ ମୁଁ କେଉଁଠୁ ଆଣିକି ଦେମି ପଇସା, ବୋଟ୍ ଆଗରୁ ମାଛ ସବୁ ଫୋପାଡ଼ି ଦେଲେ ମାନେ ଆମକୁ ପଇସା ପଇସା ବି ମିଳୁନି କିଛି, ଖାଇବା ପାଇଁ ବହୁତ ଅସୁବିଧା ଚାଲିଛି। ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ଯିଏକି ଲେବର ଏଠି କାମ କରିକି ନିଜର ଜୀବିକା ନିର୍ବାହ କରନ୍ତି, କ'ଣ କହିବେ ଅସୁବିଧା କ'ଣ ହେବ ବର୍ତ୍ତମାନ ଆହୁରି 2 ମାସ ଧରି ବୋଟ୍ ଚାଲିବନି, ଯେହେତୁ
ଫିସିଂ ଯେଉଁ ଫିସ୍ ବ୍ରିଡ଼ିଙ୍ଗ ପାଇଁ ଆପଣଙ୍କର କଟକଣା ହେବ ଆଉ ସମୁଦ୍ରକୁ ଯାଇପାରିବେନି ବୋଟ୍, ତା ମାସେ ପୂର୍ବରୁ ପୁଣି ଆଉଥରେ ବୋଟ୍ ବନ୍ଦ ହୋଇଗଲା, ଅସୁବିଧା କ'ଣ ହେବ? କିଛି ମାଲିକ ଆସୁନାହାନ୍ତି, ପଇସା ଫଇସା କିଛି ପାଇଁ ଟ୍ରବୁଲ୍ ହେଉଛୁ କିଛି, ଆମେ ଯେ ଏବେ ଯେ ଖଟିଥିଲେ ପଇସା ପାଉନାହାନ୍ତି କିଛି, ଆଗକୁ ଯେ ବଢ଼ି ଚାଲିଛି ଆହୁରି ଆମେ ଖାଇବା କେମିତିଆ, କିଛି ଲୋକ ଫସିକି ରହିଛନ୍ତି ବାହାର ଲୋକ, ତାଙ୍କ ପାଇଁ କିଛି ବ୍ୟବସ୍ଥା ସରକାରର ନାହିଁ, 50-60 ଜଣ ଅଛନ୍ତି ବରହମପୁର ମୁର୍ଶିବାଦରୁ, ତାଙ୍କ ଲୋକ ଯାଇପାରିନାହାନ୍ତି, ତାଙ୍କ ଘର ଲୋକ ବହୁତ କାନ୍ଦୁଛନ୍ତି, ତାଙ୍କ ପାଇଁ ଗୋଟେ ସରକାର କିଛି ସୁବିଧା କରନ୍ତୁ, ସେମାନେ କାନ୍ଦୁଛନ୍ତି, ମାଲିକମାନେ କେତେ ଆସିବେ, ଗାଡ଼ି ତ ବନ୍ଦ, ବାଇକ୍ ବନ୍ଦ କରିଦେଲେ, 2-4 ଚକିଆ ସବୁ ବନ୍ଦ ହୋଇଗଲା, ଖାଇବେ କେଇଟରୁ? ପନିପରିବା ଦୋକାନ ଗୋଟେ ଖୋଲା ହେଉଛି କହିଲେ ବଲାଙ୍ଗୀର, ଆଉ ଖୋଲା ହେଉନି। ନିଶ୍ଚୟ ଭାବେ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ବୋଟ୍ ମାଲିକମାନଙ୍କର ଏବଂ ଯେଉଁ ଅଛନ୍ତି ଲେବର ଶ୍ରେଣୀର ଲୋକମାନେ, ଯେଉଁମାନେ କି ବୋଟ୍ ଉପରେ ସିଧାସଳଖ ନିର୍ଭର କରନ୍ତି ସେମାନଙ୍କର ପରିବାର। ବର୍ତ୍ତମାନ ଯେହେତୁ ଲକଡାଉନ୍ ପାଇଁ ମାସେ ପୂର୍ବରୁ ବୋଟ୍ ବନ୍ଦ ହୋଇଯାଇଛି, ଏ ସହିତ ଯେଉଁ ସମୁଦ୍ର କଟକଣା ରହିଛି ଫିସିଂ ବ୍ରିଡ଼ିଙ୍ଗ ପାଇଁ, ଆଉ ସମୁଦ୍ରକୁ 2 ମାସ ଧରି ବୋଟ୍ ଯିବ ନାହିଁ, ତ ତା ପୂର୍ବରୁ ବର୍ତ୍ତମାନ କହିବାକୁ ଗଲେ 3 ମାସ ଧରି ବର୍ତ୍ତମାନ ବୋଟ୍ ବନ୍ଦ ରହିବ, କିଭଳି ରହିବ ଶ୍ରମିକମାନଙ୍କର ଜୀବନ ଜୀବିକା, ସେ ନେଇ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ।